हेलो फ्रेंड्स, गुड मॉर्निंग। आउ केमती अच्छन समस्ते? समस्ते भलरे थिए बोले आशा। आउ फ्रेंड्स, आमे भी भलरे अच्छु। आउ मो आज मो ब्लॉगिंग आरंभ होइतला सकाळ सकाळ। मो सिमेई उपमा करिया गसले, आउ डेली भी कोन टिफिन बनेबो सेटा गोटे महा माने चिंतार विषय। डेली टिफिन कोन सकाळ सकाळ उठु उठु आगो मुंडरे चिंता टिफिन कोन बनेबी। आउ सिमेई उपमा करिया गसले, सिमेई भी मो खाली कड़ाई रे भाजि देकरि टिके पानी रे ताकु जस्ट जेंति नूडल सिजांते से सिझेकरि ताकु छाणीकि रखि देथिलि जाली रे। आउ जेंति नॉर्मल आप करंती उपमा सेमति पांच सौ पकेकरि पियाज भुर्सुंगा पत्र कंचा लंका सब पकेकरि सेठ परिया भी लंबा लंबा काटिकरि पकेइ देथिलि। आउ सेठ टिके हळदी गुंड आउ टिके लंका गुंड एंति पकेकरि ताकु भाजि देथिलि देखंतु। आउ से भितरे भी मोर क्षीर आसला। क्षीर टिके लेट रे दोउछि ना सेति पई टिके लेट ही आणुछि क्षीर शीत पई। आउ सब भाजी गला पर सेठ मु से जो सिझा हेकि रखा हेतला छाणी कि रखथिलि सिमेई ताकु पकेइ देथिलि। आउ मझिरे मोर कटि जाइछि टिके क्लिपटा सेठे मैगी मसला टिके पकेइ देथिलि भी टेस्ट पई। आउ ये सेपटु कोन कहुथिले बोलि मते माने सेइथिपाई हसुथिलि। रिया को कोन कहुथिले? रिया तो डेरी उठुची, डेरी तार क्लास चलती सेइथिपाई ताकु कोन कहुथिले बोलि मु हसुथिलि जाडे। आउ सेठे खाली धनिया पत्र हजार टिके पकेइकरि देथिलि। आउ एमती कले ना नॉर्मल उपमा अपेक्षा ये टिके भल लागे टेस्ट। मु उपमा सिमे उपमा खाएनि किंतु एमती कले टिके खाई देथाय। तापर ये ड्यूटी गला पर 8:30 माने 8:40 रे गले। तापर देखन मु 9टा हेइनि मु आसली पुनि काम पई। आज सत कह गल सकाळ सकाळ भागम भाग पूरा आरंभ हो गला। आ बसिया को 5 मिनट भी टाइम नै। आ कपड़ा जेतु रात रे सुखुनी बिल्कुल माने गोटे दिन रे से सुखुनी सेति पई बाहर रहला माने तो से पुनि काकर पड़ी गिरि ठंडा हे जीव पुनि ओदा ताकु आणि गिरि रूम रे तार पकेई गिरि वर्षा दिन तळे ताकु सुखौची सकाळ ओलौची सकाळ काढी गिरि। तापर सोफा झाडला को इच्छा हला नै सोफा कवरटा टी चेंज कर देबी ସେଇଥିପାଇଁ ସୋଫା କଭର୍ ସେ ଟେବୁଲ୍ ରନର୍ ଫନର୍ ସବୁ ଚେଞ୍ଜ କରିଦେଇଥିଲି ଟିକେ। ଆଉ ଚେଞ୍ଜ କରିଦେଲେ ବି ଟିକେ ମଝି ମଝିରେ ଭଲ ଲାଗେ ନା, ଟିକେ ସଫା ସୁତୁରା ଲାଗେ। ଆଉ ସବୁ ସେଇଟା ବି ମୋର ହାତ ବନା ସୋଫା ଥ୍ରୋଟା ତଳେ ପକେଇଛି। ଆଉ ଆପଣଙ୍କ ସହିତ ନିଶ୍ଚୟ ସେୟାର୍ କରିବି। ଆଉ ଟେବୁଲ୍ ରନର୍ଟା ବି ହାତ ତିଆରି, ରିଆର ଛୋଟବେଳର ଗୋଟେ ଫ୍ରକ୍ରୁ ବନେଇଥିଲି ତାକୁ। ଆଉ ସୋଫା କଭର୍ଟା ବି ସେଇଟା ଗୋଟେ ବେଡ଼ସିଟ୍ରୁ ସିଙ୍ଗଲ୍ ବେଡ଼ସିଟ୍ରୁ ବନେଇଥିଲି। ସେ ପକାପକି ସାରିଲା ପରେ କପଡ଼ା ଫୋଲ୍ଡ କଲି। 9:30 ବେଳକୁ ମୋର ଏସବୁ କାମ ସରିଯାଇଥିଲାଣି। ଆଉ କପଡ଼ା କଢ଼ା ହେଇଛି ମାନେ ତାକୁ ଫୋଲ୍ଡ ହେବ। ଆଉ ମୋତେ ଫୋଲ୍ଡ କରିବା ପାଇଁ ନା ମୋତେ ଟିକେ ଟାଇମ୍ ବି ଲାଗେ, କାହିଁକିନା ମୋତେ ପରଫେକ୍ଟ ଫୋଲ୍ଡ ଦରକାର, ଭଲକିରି ଫୋଲ୍ଡ ହେବା ଦରକାର। ଆଉ ତାକୁ ଫୋଲ୍ଡ ଫୋଲ୍ଡ କରିକି ରଖିଲି। ରଖିକିରି ଏଠୁ ଆଜି ଗାର୍ଡ଼େନ୍ରେ ସକାଳୁ ଇଏ ୱାକିଂରୁ ଆସିଲା ବେଳକୁ ଫୁଲ ଗଛ ଆଣିକିରି ଦେଇଥିଲେ। ମଝିରେ ଆଣିକି ଥିଲେ କେତେଟା ଲଗେଇଥିଲି କିନ୍ତୁ ସେଠାରେ 4-5 ମରିଗଲା, କାହିଁ ସଢ଼ିଗଲା ଗଛ ଯାକ ବର୍ଷା ପାଇଁ। ସେଇଥିପାଇଁ କହିଥିଲି ଆଉ କେତେଟା ଆଣିବ ମୁଁ ଲଗେଇଦେବି ସେ ଯେଉଁ ଗ୍ୟାପ୍ରେ ଲଗେଇଦେବି ଆଣିକିରି। ସେଇଥିପାଇଁ ପୁଣି ସକାଳୁ କେତେଟା ଆଣିକିରି ସେ ବାହାରେ ଦେଇଦେଇଥିଲେ, କହିଲେ ମୁଁ ଗଛ ଆଣିଦେଇଛି ଲଗେଇଦେବ ଯେତେବେଳେ ଟାଇମ୍ ହେବ। ତାପରେ ଏଇ ତ ଗାଧାଗୁଧି କଲାପରେ ଆଉ ଇଚ୍ଛା ବି ହୁଏନି ଲଗେଇବା କରିବା ପାଇଁ ମାଟି କାମ ହେବା ପାଇଁ। ସେଇଥିପାଇଁ ଆଜି ଭାବିଲି ଆଜି ସବୁ ସାରିବି ତାପରେ ଗାଧେଇବି। ସେ ଗଛ ସବୁ ନେଇକିରି ମୁଁ ସେଇ ସାଇଡ଼୍ରେ ଗାତ କରିକି ତାକୁ ଲଗେଇଥିଲି। ଆଉ ନୂଆ ଜାଗାରେ ଆପଣ ଗାତ କରିବା ମହାକଷ୍ଟ, ଯେହେତୁ ବର୍ଷା ହେଇଥିଲା ସେଇଥିପାଇଁ ଟିକେ ମାଟିଟା ଓଦା ଥିଲା ବୋଲି ମାନେ ଗାତ ହେଇଗଲା। ସେ ଗୋଟେ ରଡ଼୍ଟା ରଖିଛି, ସେ ରଡ଼୍ରେ ଗାତ କରିକିରି ସେ ଗଛ ପୋତି ଦେଇଥିଲେ। ଆଉ ମୁଁ ଜାଣିନି ସେ ଗଛରେ କେଉଁ ଭଳିଆ ଫୁଲ ଫୁଟେ, ଇଏ କହିଲେ ନାହିଁ ବଢ଼ିଆ ଫୁଲ ଫୁଟୁଛି ସୁନ୍ଦର ଦେଖାହେଉଛି। ସେଇଥିପାଇଁ ମୁଁ ଲଗେଇ ଦେଇଛି, ମୁଁ କେବେ ଦେଖିନି ଅନୁମାନ କରିନି ସେ ଗଛରେ କେଉଁ ଫୁଲ ଫୁଟେ ବୋଲିକି। ଆଉ ଆଣିଥିଲେ ଯେହେତୁ ଯେଉଁ ଫୁଲ ବି ଫୁଟୁ ଗାର୍ଡ଼େନ୍ରେ ଯେକୌଣସି ଫୁଲ ଫୁଟିଥିଲେ ବି ସେ ସୁନ୍ଦର ଦେଖାଯାଏ, ସେଇଥିପାଇଁ ମୁଁ ତାକୁ ସକାଳୁ ଲଗେଇ ଦେଇଥିଲି। ଆଉ ଲଗେଇ ସାରିକିରି ଆଉ ଟିକେ ଗଛରେ ପାଣି ଲଗେଇଲା ମାନେ ତ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେବା ବି ଦରକାର। ଆଉ ଦେଖନ୍ତୁ ରାତି ମାନେ ଘର ଭିତରେ ଏତେ କପଡ଼ା ଶୁଖୁଥିଲା, ଆଉ ସେଡ଼୍ ତଳେ ବି ଏତିକି କପଡ଼ା ହିଁ ଶୁଖୁଛି। ଏ ସେଡ଼୍ ତଳ କପଡ଼ା ନେଇକରି ପୁଣି ଖରାରେ ପକେଇବି, ମାନେ ସେମିତି ମୋର ଡେଲି ସେଇଆ ହିଁ ଚାଲିଛି। ସେଡ଼୍ ତଳୁ ନେଇକରି ସେଠି ପକେଇବି, ସେଠୁ ପୁଣି ନୂଆ କପଡ଼ା ଆଣିବା ସେଡ଼୍ ତଳେ ପକେଇବି, ଏହା ହିଁ ଚାଲିଥାଏ ମୋର ଦିନ ସାରା ପ୍ରତିଦିନର କାମ ଏହା। ଆଉ ଗଛ ଲଗେଇକିରି ଗଛରେ ଟିକେ ପାଣି ଫାଣି ଦେଇଦେଇକିରି ଗଲି ଘର ପୋଛିବା ପାଇଁ। ଆଉ ସେ ଯେଉଁ ସୋଫା ଫୋଫା ଝାଡ଼ିଥିଲି ସେଇଟା ଟିକେ ଓଳେଇକିରି ପୋଛାପୋଛି କଲି। ଆଉ ଘର ପୋଛି ସାରିକିରି ତାପରେ ତ ପୁଣି ଗାଧୁଆ, ଗାଧେଇକିରି ପୁଣି ପୂଜା, ପୂଜା ସାରିକିରି ଆସିଲି ରୋଷେଇ ପାଇଁ। ଆଉ ତ 12 ସୁଦ୍ଧା ତ ରୋଷେଇ କରିବାକୁ ହିଁ ପଡ଼ିବ, ଯାହା ହେଲେ ବି 12 ହେଲା ମାନେ ବସ୍ ପଳେଇବ, ମାନେ ସେତେବେଳକୁ ଆଉ ଆହା କଲାବେଳକୁ ଆଉ କିଛି ନଥିବ, ପୁଣି ଫୋନ୍ କରିବାକୁ ପଡ଼ିବ କ୍ୟାଣ୍ଟିନ୍ରେ ଖାଇବା ପାଇଁ, ପୁଣି ମାନେ କୁପନ୍ ବୁକ୍ କର ଏସବୁ ଧନ୍ଦା। ସେଇଥିପାଇଁ
12টা বেলক যাইকি বস স্টপরে ঠিয়া হবার অছি যাহা হই যাও মানে 12টা সুদ্ধা যাহা হো পছে কসমিন কালে সে মিস হবার নাই আর আজ যাকে তো মোর কেবে মিস হই নি ক্যারেজ বস সবলে তো আগ্রু হই যাইকি মু ঠিয়া আইতিবি সেটি আর পানি ফানি দেইকি মোর সকাল সোয়েটার বি পকে দেইতিলি আর শীত দিনে না সোয়েটার এতে মানে শীত কু সে সোয়েটার ডেলি মানে কপড়া মেঞ্চে বাহারিয়া সোয়েটার বি বাহারি যাচ্ছি আর সোয়েটার যাক দুই তিন দিন তিন চার দিন হয়ে গেল আমি তাকে সফা নকলে বি ভাল লাগুনি ডস্ট ডস্ট গোটে ভাল বি লাগে নি মতো সেইপা মু দুই তিন দিন হল মানে তিন চার দিন পিন্ধলি তাকে রখিদেলি একা সাংরে দুই তিন পেয়ার হল তাকে মানে সফা করদি আর যদি টিকি কষ্টলি মানে টিকি ভাল সোয়েটার ফোয়েটার আছে তাকে হাতে সফা করে আর ডেলি ইউজ সোয়েটার যাক না সেমিতি মু ওয়াশিং মেশিনে পকাই দিয়ে তা কেতে হাতে ধোইব সবুলে শীত লাগুছে পানি পুরা বরফ ভেয়া লাগুছে সেইপা মু সকাল উষুম পাণি বতরাইকি তাকে ওয়াশিং মেশিন পকাই দিয়েছিলি সোয়েটার সবু ডেলি ইউজ সোয়েটার তো কম হয়ে যাচ্ছে ভাবিকি পকাই দিয়েছিলি তারপর কাম সারিকি আসলি রোসাই আজ কম করবি এক তো ডেরি হয়ে যাই লাগে 11টা হয়েছিল কাম সারা বেলক আর টমাটো খটা সেমতি নর্মাল টমাটো কাটিকি করেদেল না ইয়ে বিলকুল ভাল পাই কেটে সেটা চোপা চোপা লাগুছে সেইপা গোটে গোটে মানে চিরা লগাইকি টমাটোরে মানে কাটি দিয়ে মঝি মঝি তাকে পাণে ফুটাই দিয়েছিলি ପ୍ଲାଷ୍ଟିକ ଡବାଟା ଖଜୁରୀ ଆସିଥିଲା ଗୋଲ୍ ଡବାଟା କଣ ଏଇଟା ଏଇଟା ଖଜୁରୀ ଆସିଥିଲା ଦିଟା ଦିଟା ଆସିଥିଲା ଯେ ତାପରେ ଆଉ ମଗେଇଲିନି ଏଇଟା ଟିକେ କଷ୍ଟ ପଡ଼ୁଛି ଆରଟା ମଗେଇଥିଲି ଭଲ କିମିଆ ଖଜୁରୀଟା ଭଲ ପଡ଼ିଲା ଭଲ ଲାଗୁଥିଲା ଆଉ ସେ ରୋଷେଇ କଲାବେଳକୁ ରିଚା ଫୋନ୍ କଲା ଆପଣ ଶୁଣୁଥିଲେ ବି ସେ ତା ଆବାଜ ଆଉ ସେ ତାକୁ ଶିମ୍ବ ତରକାରୀ ଆଜି କରିବାର ଥିଲା ସେଇଥିପାଇଁ ପଚାରୁଥିଲା ମମି ଶିମ୍ବ ତରକାରୀ କେମିତି କରାହୁଏ ମୁଁ ଶିମ୍ବ ତରକାରୀ କରିବି ଆଉ ସେ ଭିଡ଼ିଓ କଲ୍ କରିଥିଲା ଯେହେତୁ ସେ ସବୁ ଦେଖିକିରି ମାନେ ତାକୁ ଶିମ୍ବ ତରକାରୀ ମୁଁ ବତାଉଥିଲି ଇଆଡ଼େ ରୋଷେଇ କରୁଥିଲି ସେ କଲା ଶିମ୍ବ ତରକାରୀ ଭାତ କରିବା ଖାଇଲା ପରେ ସନ୍ଧ୍ୟାବେଳେ କହୁଛି ମମି ଆଉ ତୋ ଭଳିଆ ଲାଗିଲାନି ଶିମ୍ବ ତରକାରୀ ଏଠି ଅଲଗା ଲାଗିଲା ଆଉ ସେଇଭଳିଆ ଭଲ ଲାଗିଲାନି ଯାହା ହେଲେ ବି ନିଜେ ରୋଷେଇ କରିକି ଖାଉଛେ ସେଇଟା ବଡ଼ କଥା ଯେତେବେଳେ ଟାଇମ୍ ତାକୁ ମିଳୁଛି ସେ ନିଜେ ମାନେ ରୋଷେଇ କରିକିରି ଖାଉଛି ଇଣ୍ଡକ୍ସନ୍ ରଖିକିରି ଯାହା ହେଲା ଟିକେ ଟିକେ ରୋଷେଇ କେବେ କେମିତି ତାକୁ ତ ଟାଇମ୍ ବି ନାହିଁ ଆଉ ଯେତେବେଳେ ଟିକେ ଟାଇମ୍ ହେଲା ସେ ତା'ର ନିଜେ କିଛି କରିକିରି ହିଁ ମାନେ ଖାଇଦେଉଛି ମୋର ସେ ଭିତରେ ଭାତ ମାନେ ଆଜି କରିବାର ଥିଲା ପଲଉ କରିବାର ଥିଲା ସେଇଥିପାଇଁ ପରିବା ସବୁ ମାନେ ଟିକେ ଗରମ ମସଲା ପକାଇ ଦେଇକିରି ଘିଅରେ ସେଥିରେ ସେ ପରିବା ଗାଜର ଫୁଲକୋବି ମଟର ଫଟର ପକାଇ ଦେଇଥିଲି ଆଉ ମଟର ବି ବୋଧେ ପକାଇ ନଥିଲି ମଟର କାହିଁକିନା ଭୁଲିଗଲି ମଟର ପକାଇବା ପାଇଁ ଖାଲି ଗାଜର ଫୁଲକୋବି ପକାଇଲି ତା ସାଙ୍ଗେ କଥା ଭୋଳରେ ମୁଁ ସବୁ ଭୁଲିଗଲି ମାନେ ସବୁ ଗଡ଼ବଡ଼ କରିଦେଇଥିଲି ସେଦିନ ଆଉ ତା'ପରେ ଚାଉଳ ପକାଇକିରି ଟିକେ ଭାଜି ହେଲା ପରେ ସେଠି ପାଣି ଆଉ ମେଞ୍ଚେ ପୁଦିନା ପକାଇ ଦେଇଥିଲି ଆଉ ଟିକିଏ ବିରିୟାନୀ ମସଲା ମାନେ ଟିକିଏ ବାସ୍ନା ପାଇଁ ଅଳ୍ପ ଟିକିଏ ପକାଇ ଦେଇଥିଲି ଆଉ ଯେଉଁଦିନ କିଛି କରିବାକୁ ବେଶୀ ଇଚ୍ଛା ନଥିବ ନା ସେମିତି ପଲଉ କରିଦେଇକିରି ଯାହା ହେଲେ ଗୋଟେ ଖଟାଫଟା କରିଦେଲେ କାମ ଚଳିଯିବ ଆଉ ସେପଟେ ଟମାଟୋ ଖଟା ପାଇଁ ବି ସେ ଟମାଟୋରୁ ସବୁ ଚୋପା ଫୋପା କାଢ଼ିକି ରଖିଦେଇଥିଲି ଆଉ ଟମାଟୋ ଖଟା ମାନେ ଟମାଟୋ ଖଟାରେ ମୁଁ ପିଆଜ ଦିଏନି ମୋତେ ଭଲ ଲାଗେନି ସେମିତି ଭୁର୍ସୁଙ୍ଗା ପତ୍ର କଞ୍ଚା ଲଙ୍କା ଫଙ୍କା ଫୁଟାଇକିରି ଟିକିଏ ଅଦା କରିକିରି ପକାଇ ଦିଏ ମୁଁ ସେଠାରେ ଦେଇକିରି ମୁଁ ଟମାଟୋ ଦିଏ ମୋତେ ସେ ପିଆଜ ଦେଇକିରି ନା ମସଲା ଦେଇକିରି କଲେ ମୋତେ ଟିକିଏ ଏତେ ଭଲ ଲାଗେନି ମୋତେ ସେ ସ୍ମେଲ୍ ହୁଏ ଟିକିଏ ବାସ୍ନା ହୁଏ
ସେଇଥିପାଇଁ ମୁଁ ପ୍ଲେନ୍ ହିଁ କରେ ବେଶ ଟାଇମ୍। ଅଦା ଜଷ୍ଟ ପକାଇ ଦେଇକିରି ଟିକେ, ଆଉ ଟମାଟୋ ଖଟାରେ ଟିକେ ମଟର ପକାଇଥିଲି ତ ପରେ ଆଣିକିରି ମାନେ ସେ ଆଜି ସେଇଥିପାଇଁ କ୍ୟାରେଜରେ ସେଇ ଟମାଟୋ ଖଟାକୁ ପଲଉ କରିଦେଇଥିଲି, କରିକିରି ଟାଇମ୍ ହେଇଗଲା ମୋର, ସେଇଥିରେ ହିଁ ମୋର ବାର୍ତ୍ତା ହେଇଗଲା କଲାବେଳକୁ। ଆଉ ଏବେ ତ ଜାଣିକିରି ଛୁଆଙ୍କର ସ୍କୁଲ ନାହିଁ, ଆଉ ଯଦି ସ୍କୁଲ ଥାଆନ୍ତା ମାନେ ଆହୁରି କ'ଣ ହୁଅନ୍ତା କି ଆଣି ସକାଳୁ, ଯେଉଁ ଶୀତରେ ନା ସକାଳୁ ଉଠିବାକୁ ମହା କଷ୍ଟ ଲାଗୁଛି, ଉଠିବାକୁ ବିଲକୁଲ ଇଚ୍ଛା ହିଁ ହେଉନି। ଆଉ ମୋର ଗୋଟେ ଅଭ୍ୟାସ, ମୁଁ ରାତି ଯେତେ ରାତି କହିଲେ ଚେତା ରହିଯିବି, କିନ୍ତୁ ସକାଳୁ ଉଠିବା ମୋ ଦ୍ୱାରା ହୁଏନି, ଛୁଆରୁ ହିଁ ମୁଁ ଉଠିପାରେନି ସକାଳୁ। ସେଇଥିପାଇଁ ଏବେ ଯେଉଁ ଟିକେ ସକାଳୁ ଡେରିରେ ଉଠୁଛି, ସେ ବାସନ ବି ସେମିତି ଡିସ୍ୱାସରୁ କାଢ଼ିବାକୁ ମୋତେ ଟାଇମ୍ ମିଳୁନି। ଟାଇମ୍ ମିଳୁନି କ'ଣ, ମୁଁ ମଳସେଇକିରି ଆଣୁନି, ଇଆଡ଼େ କାମ ଚାଲିଛି, ଯାହା ଯେତେବେଳେ ଦରକାର ସେ ଗୋଟେ ଗୋଟେ ଆଣିକିରି ୟୁଜ୍ କରୁଛି। ଆଉ ଏବେ କ୍ୟାରେଜ୍ ପୁରେଇବା ପାଇଁ ଦେଖିଲା ବେଳକୁ କ୍ୟାରେଜ୍ ବି ନାହିଁ, ସେ ଡିସ୍ୱାସର ଭିତରେ ପଡ଼ିଛି, ସେଇଥିପାଇଁ ବାଧ୍ୟ ହେଇକିରି ପୁଣି ଆଣିକିରି ତାକୁ ରଖାରଖି କଲି ବାସନ। ଆଉ ରିଆ ଥିଲେ ସେ ତା'ର କହିଲେ ଗୋଟେ ଦୁଇଟା ଆଣିକିରି ଦେଇଦିଏ, କିନ୍ତୁ ସେ ବି ତା'ର ଏକ୍ଜାମ୍ ପାଇଁ ବସିଛି, ତାକୁ ବି କହିହେବନି। ଆଉ ମୋ ଡିସ୍ ୱାସର୍ଟା ଯେହେତୁ ବାଥରୁମ୍ରେ ଅଛି, ସେଠୁ ଏଠୁ ନେବାକୁ ପଡ଼ୁଛି, ସେଠୁ ଆଣିକିରି ଲଗାଇବାକୁ ପଡ଼ୁଛି, ଆଉ ରୋଷେଇ ଘରେ ଥିଲେ ଏତେ ଅସୁବିଧା ବି ହୁଅନ୍ତାନି ବୋଧେ। ଫ୍ରେଣ୍ଡସ୍, ମୁଁ ରୋଷେଇ ସରିଲା, ଏବେ ଯାଉଛି କ୍ୟାରେଜ୍ ଦେଇ, ଆଉ ରିଆର IMO ଏକ୍ଜାମ୍ ଅଛି, ସେଥିଲାଗି ସେ ବସିଛି ଏକ୍ଜାମ୍ରେ, ସେ ରୁମ୍ରେ ଅଛି ତା'ର। ଆଉ ଆଜି ସକାଳୁ ବହୁତ କାମ, ମାନେ ସକାଳୁ କାମ ଚାଲିଛି, ବନ୍ଦ ନାହିଁ। ଏବେ ମାନେ ଜଲ୍ଦି ଜଲ୍ଦି ରୋଷେଇ କରିକିରି ବି ହେଇଗଲା, ବାରଟା ହେଇଗଲା, ଏଠି କ୍ୟାରେଜ୍ ପ୍ୟାକ୍ କରିନି, ଯାଉଛି କ୍ୟାରେଜ୍ ପ୍ୟାକ୍ କରିକିରି ଜଲ୍ଦି ଜଲ୍ଦି କ୍ୟାରେଜ୍ ଦେଇକିରି ଆସେ। ସକାଳୁ ବି ଗୋଟେ ବି ଏକ୍ସଟ୍ରା କାମ ଯଦି କରିବାକୁ ବସି ପଡ଼ିବ ନା, ତାହେଲେ ପୁରା ଲେଟ୍ ଇଆଡ଼େ ହେଇଯିବ। ଆଜି ଇଏ ଗଲା ପରଠୁ ଡ୍ୟୁଟି ମୁଁ 5 ମିନିଟ୍ ବସିନି, କାମ କରିଚାଲିଛି, ଗୋଟେ ପରେ ଗୋଟେ କାମ ବାହାର କରୁଛି। ଏବେ କ୍ୟାରେଜ୍ ଦେଇକିରି ଆସିଲା ପରେ ଯାହା ଟିକେ ବସିବି, ବସିବିନି ଆଜି, ଅନ୍ୟ କାମ ବି ଅଛି ମୋର। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ, ଆଉ ଯଦି ନୂଆ ହୋଇଥିବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଠିକ୍ ରୋଷେଇ କଲାବେଳକୁ ରିଚା ଫୋନ୍ କଲା, ଆଉ ତା ସାଙ୍ଗରେ କଥା ହେଇକିରି ମୁଁ ଏଠାରେ କ'ଣ ପକାଇଛି କ'ଣ ପକାଇଦେବି ମୋର ମନେ ନାହିଁ। ତାକୁ ଶିମ୍ବ ତରକାରୀ କରିବାର ଥିଲା, ସେଇଥିପାଇଁ ପଚାରୁଥିଲା ଶିମ୍ବ ତରକାରୀ କେମିତି କରାଯାଏ, ସେଇଥିପାଇଁ ମୋର ସବୁ ଲେଟ୍ ହେଇଗଲା ତା ସାଙ୍ଗେ କଥା ହେଇକିରି। ହେଇଗଲା ବାରଟା, ମୋର କ୍ୟାରେଜ୍ ବି ପ୍ୟାକ୍ ସରିଲା, ଯାଉଛି କ୍ୟାରେଜ୍ ଦେଇ। ଗୁଡ଼ୁ ତ ଏକ୍ଜାମ୍ ସରିଲା, ମୁଁ ଯାଉଛି କ୍ୟାରେଜ୍ ଦେଇ ଯାଉଛି। ହଁ ହଉ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୋ ଆଜି ନା ମୁଣ୍ଡ ଧୋଇଛି, ଯେ ମୁଣ୍ଡ କୁଣ୍ଡେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ବାଥରୁମ୍ରୁ ଯେମିତି ବାହାରିଛି ସେମିତି ଏକା କାମରେ ବ୍ୟସ୍ତ, ଆଉ ପୁରା ବାରଟା ବି ହେଇଗଲା ଏବେ।